ସିନେମା ଛାଡ଼ିଲେ, ତା ସାଙ୍ଗକୁ ସ୍ତ୍ରୀ ଓ ପରିବାର ବି ଛାଡ଼ିଲେ। ଏମିତି କ'ଣ ହେଲା ଯେ ହଠାତ୍ ସନ୍ନ୍ୟାସୀ ହୋଇଗଲେ ଶ୍ରୀରାମ ପଣ୍ଡା? ସିନେ ଜଗତକୁ ଅନେକ ତାରକା ଆସନ୍ତି ଓ ଯାଆନ୍ତି। ହେଲେ କିଛି ତାରକା ଏମିତି ଥାଆନ୍ତି, ଯେଉଁମାନେ ଦର୍ଶକଙ୍କ ମନରେ ଚିରଦିନ ଛାପ ଛାଡ଼ି ଚାଲିଯାଆନ୍ତି। ସେମାନଙ୍କୁ କେହି କେବେ ବି ଭୁଲି ପାରନ୍ତିନି। ଏମିତି ଜଣେ କଳାକାର ହେଉଛନ୍ତି ଓଡ଼ିଆ ସିନେ ଜଗତର ଦିଗ୍ଗଜ ଅଭିନେତା ଶ୍ରୀରାମ ପଣ୍ଡା। ଅଭିନେତା ସାଙ୍ଗକୁ ସେ ଜଣେ ନିର୍ଦ୍ଦେଶକ ଏବଂ ସ୍କ୍ରିନ୍ ପ୍ଲେ ରାଇଟର ମଧ୍ୟ, ଯାହାଙ୍କୁ ସିନେ ପରଦାରେ ଦେଖିବା ପାଇଁ ଓଡ଼ିଆ ଦର୍ଶକଙ୍କ ଆଖି ତରସି ଯାଉଛି। ହେଲେ ସେ ଆଉ ସିନେ ପରଦାରେ ନଜର ଆସିବା ଏକ ପ୍ରକାର ଅସମ୍ଭବ ହୋଇଯାଇଛି। କାହିଁକି ନା ଶ୍ରୀରାମ ପଣ୍ଡା ଦୀର୍ଘ ସମୟ ଧରି ସିନେମା ଏବଂ ସଂସାରର ମୋହମାୟା ଛାଡ଼ି ଜଣେ ସନ୍ନ୍ୟାସୀ ଭାବେ ଧାର୍ମିକ ଜୀବନଯାପନ କରୁଛନ୍ତି। ତେଣୁ ଶ୍ରୀରାମଙ୍କ ପ୍ରଶଂସକଙ୍କ ମନରେ ଆଜି ବି ପ୍ରଶ୍ନ ଉଠେ କି ସେ କାହିଁକି ସିନେମା ଛାଡ଼ି ସନ୍ନ୍ୟାସୀ ହୋଇଗଲେ? ଓଡ଼ିଆ ସିନେ ଦର୍ଶକ ଶ୍ରୀରାମ ପଣ୍ଡାଙ୍କ ଅଭିନୟ ସହ ତାଙ୍କ ଲୁକ୍ ଓ ଷ୍ଟାଇଲ ସମସ୍ତେ ବେଶ୍ ପସନ୍ଦ କରନ୍ତି। 1954 ମସିହାରେ କୋରାପୁଟରେ ତାଙ୍କର ଜନ୍ମ ହୋଇଥିଲା। 1972ରୁ ଆରମ୍ଭ ତାଙ୍କ ସିନେମା କ୍ୟାରିୟର। ଧରିତ୍ରୀ ସିନେମାରୁ ସେ ଅଲିଉଡର ଏଣ୍ଟ୍ରି କରିଥିଲେ। ଅଭିନୟ ନ ଶିଖି ସେ ଖୁବ୍ ସୁନ୍ଦର ଅଭିନୟ କରି ସମସ୍ତଙ୍କ ମନ ଜିଣି ନେଉଥିଲେ। ସେତେବେଳର ନାମୀ ଦାମୀ ନିର୍ଦ୍ଦେଶକ ଶରତ ପୂଜାରୀ ଓ ଧୀର ବିଶ୍ୱାଳ ଆଦି ଶ୍ରୀରାମଙ୍କ ଅଭିନୟରେ ବେଶ୍ ପ୍ରସନ୍ନ ଥିଲେ। ସେଥିପାଇଁ ସିନେମା ଜଗତରେ ଆଗକୁ ବଢ଼ିବା ଲାଗି ତାଙ୍କୁ ସୁଯୋଗ ଦେଇଥିଲେ। ଯାଯାବର ଓ ସିନ୍ଦୁର ବିନ୍ଦୁ ଫିଲ୍ମରେ ସେ ତ୍ରିପୁରା ମିଶ୍ରଙ୍କ ସହ ନଜର ଆସିଥିଲେ। ଏହି ସମୟରେ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସୁବର୍ଣ୍ଣ ସୀତା ଫିଲ୍ମରେ ଏକାଠି ଅଭିନୟ କରୁଥିବା ବେଳେ ଶ୍ରୀରାମ ଓ ତ୍ରିପୁରା ବିବାହ କରି ନେଇଥିଲେ। ବିବାହ ପରେ ସେମାନେ ପୁତ୍ର ସନ୍ତାନର ପିତାମାତା ହୋଇଥିଲେ ଓ ଅଭିନେତ୍ରୀ ତ୍ରିପୁରା ଅଭିନୟ ଜଗତରୁ ବିଦାୟ ନେଇଥିଲେ। ଅଭିନୟ ସହ ଶ୍ରୀରାମ ପଣ୍ଡା ନିର୍ଦ୍ଦେଶକ ଏବଂ ପ୍ରଯୋଜକ ଭାବେ ମଧ୍ୟ ଇଣ୍ଡଷ୍ଟ୍ରିରେ କାମ କରିଥିଲେ। କୁରୁକ୍ଷେତ୍ର ସିନେମା ବେଳକୁ ଘରର ଆର୍ଥିକ ସ୍ଥିତିକୁ ନେଇ ସେ ସବୁବେଳେ ମାନସିକ ଚିନ୍ତାରେ ବୁଡ଼ି ରହୁଥିଲେ। ଫିଲ୍ମଟି ସେତେ ଭଲ ପ୍ରଦର୍ଶନ କରିପାରିନଥିଲା। ଏତିକି ବେଳେ 1990ରେ ଗୁରୁ ନିତ୍ୟାନନ୍ଦ ସ୍ୱାମୀଙ୍କ ସଂସ୍ପର୍ଶରେ ଆସିଥିଲେ ଶ୍ରୀରାମ ପଣ୍ଡା। ଗୁରୁଙ୍କ ଦ୍ୱାରା ପ୍ରଭାବିତ ହୋଇ ସଂସାର ତ୍ୟାଗ କରି ସେ ସନ୍ନ୍ୟାସୀ ବନିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ଏବେ ଯାଏଁ ମଧ୍ୟ ସେ ସନ୍ନ୍ୟାସୀ ଭାବେ ଜୀବନଯାପନ କରୁଛନ୍ତି। ହେଲେ ସେ ନିଜ ପରିବାର ପ୍ରତି ଅବହେଳା କରିଛନ୍ତି ବୋଲି ଏବେ ବି ଦୁଃଖିତ ଅଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।